ପୁଲିସ କର୍ମଚାରୀଙ୍କୁ ମହଙ୍ଗା ପଡ଼ିଲା ଲାଞ୍ଚ। ଭିଡ଼ିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ସମ୍ବଲପୁର ଏସ୍ପି। ଜୁଜୁମରା ଥାନା ଅଧିକାରୀ ଲୋକନାଥ ସାହୁଙ୍କୁ ଜିଲ୍ଲା ପୁଲିସ ମୁଖ୍ୟାଳୟକୁ ବଦଳି କରିବା ସହ ଏଥିରେ ସମ୍ପୃକ୍ତ ଥିବା ପୁଲିସ ଗାଡ଼ି ଡ୍ରାଇଭର ଜଗନ୍ନାଥ ଜେନା, ଜଣେ ହାବିଲଦାର, ଜଣେ କନଷ୍ଟେବଲଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି। ସୂଚନା ଅନୁସାରେ ଗତ ବୁଧବାର ଦିନ ଜୁଜୁମରା ଥାନା ବାଗଦଫା ଗାଁର ଡିଲେଶ୍ୱର ଦ୍ୱିତୀୟା ଚାନ୍ଦଙ୍କଠାରୁ ବେଆଇନ କାଠ ଜବତ ପରେ ମାମଲା ରଫାଦଫା ପାଇଁ 20,000 ଟଙ୍କା ଲାଞ୍ଚ ମଗାଯାଇଥିଲା। ଜଣେ ପାନ ଦୋକାନୀଙ୍କ ଜରିଆରେ ଲାଞ୍ଚ ନେଉଥିବା ଭିଡ଼ିଓ ଭାଇରାଲ ହେବା ପରେ ଥାନା ଅଧିକାରୀଙ୍କୁ ବଦଳି ଓ ଅନ୍ୟ 3 ଜଣଙ୍କୁ ନିଲମ୍ବିତ କରିଛନ୍ତି ଏସ୍ପି। ଗୋଟିଏ ଖଟରେ ଶେଷ ନିଦ୍ରା, ଶୋଇଥିବା ଅବସ୍ଥାରେ ବାପା ମା ଓ ପୁଅ ଝିଅଙ୍କ ମୃତ୍ୟୁ। ରାଜଗାଙ୍ଗପୁର ଆଇଟି କଲୋନୀ ଗୋଟିଏ ଘରୁ 4-4 ମୃତଦେହ ମିଳିବା ଘଟଣାକୁ 36 ଘଣ୍ଟା ବିତିଲାଣି, ସ୍ପଷ୍ଟ ହୋଇନି ମୃତ୍ୟୁର କାରଣ। ପୋଷ୍ଟମର୍ଟମ୍ ରିପୋର୍ଟ କହିଛି ଶ୍ୱାସରୁଦ୍ଧ ହେବାରୁ ସମସ୍ତଙ୍କର ପ୍ରାଣ ଯାଇଛି। ତେବେ କେମିତି ଶ୍ୱାସରୁଦ୍ଧ ହୋଇଛନ୍ତି 4 ଜଣ ତାହା ରହସ୍ୟ ଘରରେ ଏବେ ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଛି। ରାଜଗାଙ୍ଗପୁର ଆଇଟି କଲୋନୀରେ ଗୋଟିଏ ପରିବାରର 4 ଜଣଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ। ଆତ୍ମହତ୍ୟା ନୁହେଁ, ବରଂ ଶ୍ୱାସରୁଦ୍ଧ ହୋଇ ବାପା ମା ପୁଅ ଝିଅଙ୍କ ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ୍ ରିପୋର୍ଟରୁ ଜଣାପଡ଼ିଛି। ତେବେ ଶ୍ୱାସରୁଦ୍ଧର କାରଣ କ'ଣ ତାହା ଜଣାପଡ଼ୁନାହିଁ। ଯେଉଁ ଖଟ ଉପରେ 4 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି, ତା ତଳେ ଅଙ୍ଗାର ଥିବା ଏକ ବାଲ୍ଟି ରହିଛି। ସନ୍ଦେହ କରାଯାଉଛି ଶୀତରୁ ରକ୍ଷା ପାଇବା ପାଇଁ ଖଟ ତଳେ କୋଇଲା ଜାଳି ଥାଇପାରନ୍ତି ରଞ୍ଜିତ ପ୍ରସାଦ। ନିବୁଜ ଘରେ ଅଧିକ ସମୟ ଧରି କୋଇଲା ଜଳିଲେ ସେଥିରୁ ନିର୍ଗତ କାର୍ବନ ମନୋକ୍ସାଇଡ୍ ଗ୍ୟାସ୍ ପୁରା କୋଠରୀକୁ ଆଚ୍ଛାଦିତ କରିଦେବାର ସମ୍ଭାବନା ରହିଛି। ଯେହେତୁ 4 ଜଣ ଯାକ ନିଘୋଡ଼ ନିଦରେ ଶୋଇଥିଲେ, ତେଣୁ ଗ୍ୟାସ୍ ପ୍ରଭାବରେ ସମସ୍ତେ ଶ୍ୱାସରୁଦ୍ଧ ହୋଇଯାଇପାରନ୍ତି ବୋଲି ସନ୍ଦେହ କରିଛନ୍ତି ସିଡିଏମ୍ଓ। ଶବ ବ୍ୟବଚ୍ଛେଦ ରିପୋର୍ଟରେ ଆତ୍ମହତ୍ୟାର କୌଣସି ଲକ୍ଷଣ ଉଲ୍ଲେଖ କରାଯାଇନଥିବାରୁ 4-4 ଜଣ ଶ୍ୱାସରୁଦ୍ଧ କିଭଳି ହେଲେ ତାକୁ ନେଇ ବଢ଼ିଛି ସସ୍ପେନ୍ସ। ଏଥିପାଇଁ ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଛି ବୋଲି କହିଛନ୍ତି ସିଡିଏମ୍ଓ। ସେଇଟା ମୁଖ୍ୟତଃ ସେଇ ଡେଥ୍ଟା କାର୍ବନ ମନୋକ୍ସାଇଡ୍ ପଏଜନିଂ ଯୋଗୁଁ ହିଁ ହେଇଥାଏ। ଗୋଟେ ଓପିନିଅନ୍ରେ ଆମେ ପହଞ୍ଚି ପାରିବାନି, ଇଟ୍ ଇଜ୍ ମାନେ ପୋଷ୍ଟମର୍ଟମ୍ କରାହେଇଛି, ତା'ର ଭିସେରା ରଖାହେଇଛି, ଆଉ ଛୁଆର ପେଟ ଭିତରୁ ଯାହା ଯେତିକି କ୍ଷୀର ଥିଲା ସେସବୁ ରଖାହେଇଛି। ପୋଷ୍ଟମର୍ଟମ୍ ଗୋଟେ ଆଉ କେମିକାଲ୍ ଏନାଲିସିସ୍ ରିପୋର୍ଟ ଆସିଲା ପରେ ହିଁ ନିର୍ଦ୍ଦିଷ୍ଟ ଭାବେ କହିହେବ ଯେ କ'ଣ କେଉଁ କାରଣରୁ ସେମାନଙ୍କ ମୃତ୍ୟୁ ହୋଇଛି। ଖୋଜାଖୋଜି କଲା ପରେ ଜଣାପଡ଼ିଲା ଯେ ସେ ଯେଉଁ ଅଙ୍ଗାର ଆଜିକାଲି ଥଣ୍ଡା ପାଇଁ ଯେଉଁ ଜଳେଇକି ରଖିଛନ୍ତି ତା ଖଟ ତଳେ ଥିଲା, ଆଉ ସିନ୍ସ ରୁମ୍ଟା ଛୋଟ ଆଉ ସବୁଆଡ଼େ ବନ୍ଦ ଥିଲା, ତ ସେଇଟା ମାନେ ଜଣାପଡ଼ୁଛି, କନଫର୍ମ ତ ନୁହଁ, କନଫର୍ମ ତ ପୋଷ୍ଟମର୍ଟମ୍ ହେଲା ପରେ ଜଣାପଡ଼ିବ, ବଟ୍ ସେଇଟା ହେଇପାରେ। 3 ବର୍ଷର ଝିଅ, 1.5 ବର୍ଷର ପୁଅ, 2 ଛୁଆଙ୍କ ସହ ଗୋଟିଏ ବେଡ୍ରେ ଶୋଇଥିଲେ ରଞ୍ଜିତ ପ୍ରସାଦ ଓ ସ୍ତ୍ରୀ ଅଳ୍ପନା। ଶୋଇଥିବା ଅବସ୍ଥାରେ ହିଁ ସମସ୍ତଙ୍କ ମୃତ୍ୟୁ ହୋଇଛି। ଯଦି ଶ୍ୱାସରୁଦ୍ଧ ହୋଇଥାନ୍ତେ ତେବେ ରଞ୍ଜିତ ଓ ଅଳ୍ପନାଙ୍କ ଭିତରୁ କେହି ତ ଉଠିପାରି କବାଟ ଖୋଲିପାରିଥାନ୍ତେ। ଆହୁରି ଏକ ତଥ୍ୟ ହେଲା, ରଞ୍ଜିତଙ୍କ ମୁଣ୍ଡ ଉପରେ ଏକ କ୍ଷୀର ପାତ୍ର ରଖାଯାଇଥିଲା। ଏକଥା ବି ସନ୍ଦେହ କରାଯାଉଛି ଯେ କାଳେ କ୍ଷୀରରେ ବିଷ ମିଶାଇ ପିଇବା ପରେ 2 ଛୁଆଙ୍କୁ ପିଆଇ ଥାଇପାରନ୍ତି ରଞ୍ଜିତ ଅଳ୍ପନା। ପ୍ରଶ୍ନ ଉଠୁଛି, ଯଦି ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଲେ ଦମ୍ପତି, ତେବେ କାହିଁକି ଛୁଆ 2ଟିଙ୍କୁ ମୃତ୍ୟୁ ସେଜରେ ଶୁଆଇ ଦେଲେ? ପଡ଼ୋଶୀଙ୍କ ମତରେ ରଞ୍ଜିତ ଅଳ୍ପନାଙ୍କ ପ୍ରେମ ବିବାହକୁ ନେଇ 2 ପରିବାର ଭିତରେ ତିକ୍ତତା ଦୂର ହୋଇପାରିନଥିଲା। ଅଳ୍ପନାକୁ ଗ୍ରହଣ କରିପାରୁନଥିଲେ ରଞ୍ଜିତଙ୍କ ପରିବାର, ଯାହାକୁ ନେଇ ଅଳ୍ପନା ରହୁଥିଲେ ଅତ୍ୟନ୍ତ ମାନସିକ ଚାପରେ, ଯେଉଁଥିରୁ ରଞ୍ଜିତ ଅଳ୍ପନାଙ୍କ ଭିତରେ ମତାନ୍ତର ଓ ମନାନ୍ତର ସୃଷ୍ଟି ହେଉନଥିଲା। ତ ଶ୍ୱାସରୁଦ୍ଧ ହେଇଥିବା ଛୋଟ ଛୁଆ ପାଇଁ ଶ୍ୱାସରୁଦ୍ଧ ହେବେ, କିନ୍ତୁ ଏମାନେ 2 ଜଣ ବୟସ୍କ ଲୋକ ଥିଲେ, ଯଦି ଶ୍ୱାସରୁଦ୍ଧ ହୁଏ ମାନେ ଯାହା ହେଲେ ସେମାନେ ଉଠି ପଡ଼ିବେ, ସେ ନ ଉଠି ଏକା ସାଙ୍ଗେ ମାନେ ଗୋଟେ ଜାଗାରେ ସେମାନେ ମୃତ୍ୟୁବରଣ କରୁଛନ୍ତି ଗୋଟେ ପଲଙ୍କ ଉପରେ। ଆମେ ମାନେ ଆଶା କରୁଛୁ ଯେ ପୋଲିସ ଏହାକୁ ଆଉ ଟିକେ ଉପରକୁ ନେଇ ଏହାର ପଙ୍ଖାନୁପୁଙ୍ଖା ତଦନ୍ତ କରୁ। ସେଠି ବି ବଡ଼ ଲୋକମାନେ ଥିଲେ, ସେମାନେ ଶ୍ୱାସରୁଦ୍ଧ ହେଇକି ହେଇଥିଲେ ନିଶ୍ଚିନ୍ତ ତ କବାଟଟା ଖୋଲି ଦେଇଥାନ୍ତେ ଯେ ଆମେ ହଁ କେମିତି ବାହାରକୁ ପଳେଇ ଯିବୁ କି ଛୁଆମାନଙ୍କୁ ନେଇଯିବୁ। ଶବ ବ୍ୟବଚ୍ଛେଦ ପରେ ସରିଛି ସମସ୍ତଙ୍କ ଅନ୍ତ୍ୟେଷ୍ଟିକ୍ରିୟା, ହେଲେ ଅନ୍ତିମ ସଂସ୍କାର ବେଳେ ଅଳ୍ପନାଙ୍କ ପରିବାରର କେହି ଜଣେ ହେଲେ ମଧ୍ୟ ଆସିନଥିଲେ। ରାଉରକେଲାରୁ ଅମିରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ। ଆସନ୍ତା 24 ଘଣ୍ଟାରେ ଆହୁରି ଥରାଇବ ଶୀତ, 15 ଜିଲ୍ଲାରେ ଶୀତ ଲହରୀ ଜାରି ରହିବ, ଏନେଇ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ବାଲେଶ୍ୱର, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୟାଗଡ଼, ଢେଙ୍କାନାଳ, କଟକ, ଖୋର୍ଦ୍ଧା, କନ୍ଧମାଳ, ପୁରୀ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସ୍ୱାଭାବିକଠାରୁ 5-6 ଡିଗ୍ରୀ ହ୍ରାସ ପାଇବ ପାରଦ। ସେହିପରି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ଘନ କୁହୁଡ଼ି ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। 48 ଘଣ୍ଟା ଯାଏ
ଏଭଳି ସ୍ଥିତି ଜାରି ରହିବ ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କୋଲ୍ଡ ୱେଭ୍ କଣ୍ଡିସନ ପାଇଁ ଦିଆହେଇଛି 15 ଡିଷ୍ଟ୍ରିକ୍ ପାଇଁ, ସେଗୁଡ଼ାକରେ ଟିକେ କୋଲ୍ଡ ୱେଭ୍ କଣ୍ଡିସନ ରହିବ, ଥଣ୍ଡାଟି ବେଶୀ ଜଣାପଡ଼ିବ। ଆସନ୍ତା ଦୁଇ ଦିନ ପର୍ଯ୍ୟନ୍ତ ସେଇ କଣ୍ଡିସନଟା ରହିବ, ତାପରେ ରାଇଜ ହେବ। ଅଦିନିଆ ବର୍ଷା ପରେ ବଦଳିଛି ପାଣିପାଗ, ଅସହ୍ୟ ଜାଡ଼ରେ ଥରୁଛି ସୁବର୍ଣ୍ଣପୁର। ରାତି ବଢ଼ିଲେ ବଢ଼ୁଛି ଥଣ୍ଡା, ତା ସାଙ୍ଗକୁ ସକାଳୁ ସକାଳୁ କାଲୁଆ ପବନ ଯୋଗୁଁ ଥଣ୍ଡାର ପ୍ରକୋପ ଆହୁରି ଅଧିକ ଅନୁଭୂତ ହେଉଛି। ଓଡ଼ିଶାରେ ଚଳିତ ବର୍ଷ ଶୀତର ରେକର୍ଡ କରିଛି ସୁବର୍ଣ୍ଣପୁର ଜିଲ୍ଲା। ଭୟଙ୍କର ଶୀତରେ ଏଥର ଦାରିଙ୍ଗବାଡ଼ିକୁ ପଛରେ ପକାଇଛି ସୁବର୍ଣ୍ଣପୁର। ସାରା ଜିଲ୍ଲାରେ ଶୀତର ଲହରୀ ଏପରି ହୋଇଛି ଯେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ସକାଳ 5-10 ପର୍ଯ୍ୟନ୍ତ ଘନ କୁହୁଡ଼ି ଦେଖିବାକୁ ମିଳୁଛି, ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଛି। ଶୀତ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅତି ଜରୁରୀ କାମ ନଥିଲେ ଲୋକେ ଘରୁ ବାହାରୁନଥିବା ଦେଖିବାକୁ ମିଳିଛି। ନିଆଁ ଜାଳି ଲୋକେ ଶୀତ ଦାଉରୁ ନିଜକୁ ରକ୍ଷା କରୁଛନ୍ତି। ରାସ୍ତାରେ ଦିଶିବାର ନାଗେ କୁହୁଡ଼ି ପୁରା ବହୁତ ଜୋର ଢାପି ଦେଇଛେ, ପୁରା ଶୀତ ବି ବହୁତ ଜୋର ଲାଗୁଛି, ଗୋଡ଼ ହାତ ପୁରା ମରିଯାଉଛେ ସାର୍। ଘରୁ ବି ବାହାରି ନା ହେବାର୍କେ, କାମ ଲାଗି ବୋଲିକିରି ଆମେ ବାହାରବାକେ ବହୁତ ଜରୁରୀ ଏ। ଶୀତ ଆଜ୍ଞା ବହୁତ ହେଉଛେ, ଶୀତର ଲାଗି ଘରୁ ବାହାରି ନା ହେବାର୍, ଆଉ ଶୀତର ଲାଗି ପଛରା ଶାଲ ଯାହା ଥିବା ଉଡ଼ିକିରି ବି ଶୀତ ହେଉଛେ ଆଜ୍ଞା। ଶୀତ ପ୍ରବଳ ଶୀତ ହେଉଛି, ଆଉ ଯିବା ଲାଗି ଗାଡ଼ି ମଟର ଯିବା ଲାଗି ବହୁତ ଇଏ ଲାଗୁଛି, ଗୋଡ଼ ହାତ ମରିଯାଉଛି ପୁରା। କୋରାପୁଟ ଜିଲ୍ଲାରେ ପ୍ରବଳ ଶୀତ, ଜାଡ଼ାରେ ଥରୁଛି ପୁରା ଜିଲ୍ଲା। ସକାଳୁ ସକାଳୁ ଦେଖିବାକୁ ମିଳିଛି ଘନ କୁହୁଡ଼ିର ଆସ୍ତରଣ। କୁହୁଡ଼ି ଯୋଗୁଁ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଛି। ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ପୁଉଁଛନ୍ତି ଲୋକେ, ଚା ଦୋକାନରେ ଲାଗୁଛି ଭିଡ଼। ଗତ କିଛି ଦିନ ଧରି ପ୍ରବଳ ଶୀତଲହରୀ ଜାରି ରହିଥିବାରୁ ଲୋକେ ସକାଳୁ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଶୀତ ଯୋଗୁଁ ସକାଳ 9 ଯାଏ ରାସ୍ତା ଓ ବଜାର ଖାଁ ଖାଁ ରହୁଛି। ଶୀତ ବହୁତ ବର୍ଷ ମାନେ ଲାଗୁଛି ଯେମିତି ପିଲାବେଳରେ ପୁଣି ଥରେ ଆମେ ପଦତ ଏସବୁ ପଳାଇ ଆସିଛୁ, ଆଉ ଶୀତର ଅନୁଭୂତି ଭଲ ଲାଗୁଛି। ଆଉ ମର୍ଣ୍ଣିଙ୍ଗ ୱାକ୍ କଲେ ଦେହରୁ ଝାଳ ବାହାରିଲେ ସୁସ୍ଥ ଅନୁଭବ ହେଉଛି, ପିଲାବେଳିଆ କଥା ମନେ ପଡ଼ୁଛି। ପିଲାବେଳେ ଯେଉଁ ମଜା ଥିଲା ସ୍କୁଲ ପଢ଼ିଲା ବେଳକୁ କଲେଜ ପଢ଼ିଲା ବେଳକୁ ଥଣ୍ଡାଟା, ବର୍ତ୍ତମାନ ମଧ୍ୟ ସେ ଅବସ୍ଥା ଅଛି। ଡେଲି ଆମେ ମର୍ଣ୍ଣିଙ୍ଗ ୱାକ୍ କରିକି ତାର ସ୍ଥିତିଟାକୁ ଆମେ ଏନ୍ଜୟ କରୁଛୁ। ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗଙ୍କ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁକୁ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛି ରାୟଗଡ଼ା ଜିଲ୍ଲା କଂଗ୍ରେସ। ଏହା ପ୍ରତିବାଦରେ ଆଜି କଂଗ୍ରେସ ପକ୍ଷରୁ ରାମନାଗୁଡ଼ା ବ୍ଲକର ବାଙ୍ଗି ଛକରେ 6 ରାସ୍ତାରୋକ କରାଯାଇଛି, ଫଳରେ ରାୟଗଡ଼ାରୁ ବ୍ରହ୍ମପୁର ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗତ 24 ସନ୍ଧ୍ୟାରେ ରାୟଗଡ଼ାରେ କାମ ସାରି ନିଜ ଘର ଗୁଣପୁରକୁ ବାଇକ୍ ଯୋଗେ ଫେରୁଥିବା ବେଳେ ତାଣ୍ଡିକୋଣା ଛକ ନିକଟରେ ପୁରୁଷୋତ୍ତମ ଗମାଙ୍ଗଙ୍କ ମୃତଦେହ ମିଳିଥିଲା। ପ୍ରଥମେ ଏହା ଦୁର୍ଘଟଣାଜନିତ ମୃତ୍ୟୁ ବୋଲି ଖବର ପ୍ରଚାର ହୋଇଥିବା ବେଳେ କେବଳ ମୁଣ୍ଡ ପଛପଟ ଛାଡ଼ି ଶରୀରର କୌଣସି ସ୍ଥାନରେ ଆଘାତ ଲାଗିନଥିଲା। ତେବେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରି ପରିବାର ପକ୍ଷରୁ ଗୁଣପୁର ଥାନାରେ ଏତଲା ଦିଆଯାଇଥିଲା, କିନ୍ତୁ ପୁଲିସ୍ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ଘଟଣାର CBI ତଦନ୍ତ ଦାବି କରି ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ ରାସ୍ତାରୋକ କରାଯାଉଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ରାୟଗଡ଼ା ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, ଯେଉଁଭଳି ଭାବରେ କଂଗ୍ରେସ ପକ୍ଷରୁ ବାଙ୍ଗି ଛକରେ କରାଯାଇଛି ରାସ୍ତାରୋକ, ତାର କିଭଳି ପ୍ରଭାବ ବର୍ତ୍ତମାନ ସୁଦ୍ଧା ଅନୁଭୂତ ହୋଇଛି? ଦେଖନ୍ତୁ ଶକ୍ତି ସାହି, ଆଜି ସକାଳୁ ସକାଳୁ 6 ହିଁ ଶତାବ୍ଦୀ କଂଗ୍ରେସ କର୍ମୀ ବାଙ୍କି ଛକରେ ରାସ୍ତାକୁ ଅବରୋଧ କରିଛନ୍ତି, ଯାହାଫଳରେ ରାୟଗଡ଼ାରୁ ବ୍ରହ୍ମପୁରକୁ ଯିବା ରାସ୍ତା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଯେଉଁଭଳି ପରିସ୍ଥିତିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଡକ୍ଟର ପୁରୁଷୋତ୍ତମ ଗମାଙ୍କ ମୃତଦେହ ଉଦ୍ଧାର କରାଗଲା ଏବଂ ତାଙ୍କ ଯେଭଳି ଭାବେ ଅକାଳ ମୃତ୍ୟୁ ହୋଇଥିଲା, ତାକୁ ନେଇ ଜିଲ୍ଲା କଂଗ୍ରେସ ଆଜି ରାଜା ରାସ୍ତାକୁ ଓହ୍ଲାଇଛି ଏବଂ ଘଟଣାର CBI ତଦନ୍ତ କରିବା ପାଇଁ ଦାବି କରିଛି। କାରଣ ପୋଷ୍ଟମର୍ଟମ ରିପୋର୍ଟ ଏବଂ ପାରିପାର୍ଶ୍ୱିକ ପରିସ୍ଥିତି, ଯେହେତୁ ତାଙ୍କ ଦୁର୍ଘଟଣା ଜନିତ ମୃତ୍ୟୁ ବୋଲି କୁହାଯାଉଥିଲା, କିନ୍ତୁ ତାଙ୍କ ଶରୀରର କୌଣସି ସ୍ଥାନରେ, କେବଳ ମୁଣ୍ଡ ପଛପଟକୁ ଛାଡ଼ିଦେଲେ, କୌଣସି ସ୍ଥାନରେ ସେଭଳି କିଛି ଦୁର୍ଘଟଣା ଜନିତ ଆଘାତ ଲାଗିନଥିଲା, କ୍ଷତବିକ୍ଷତ ମଧ୍ୟ ହୋଇନଥିଲା, ତାକୁ ନେଇ ସନ୍ଦେହ ସୃଷ୍ଟି କରାଗଲା ଏବଂ ପରିବାର ପକ୍ଷରୁ ଗୁଣପୁର ଥାନାରେ ମଧ୍ୟ ଏତଲା ଦିଆଗଲା। କିନ୍ତୁ ଯାହା ଅଭିଯୋଗ କଂଗ୍ରେସ କମିଟି କରିଛି କି ଅଭିଯୋଗ କଲା ପରେ ମଧ୍ୟ ଥାନାରେ ଏତଲା ଦେଲା ପରେ ମଧ୍ୟ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ତ ଏହା ଗୋଟେ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି କଂଗ୍ରେସ ଅଭିଯୋଗ କରିଛି ଏବଂ ଆଜି ବନ୍ଦ ଡାକରା ଦେଇଛି, ରାସ୍ତା ଅବରୋଧ କରିଛି। ଧନ୍ୟବାଦ ନିରଞ୍ଜନ ସୂଚନା ପାଇଁ। ନିରଞ୍ଜନ ପାଳ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି
ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ମୃତ୍ୟୁ ଘଟଣାର ତଦନ୍ତରେ ପୁଲିସର ନିଷ୍କ୍ରିୟତା ପ୍ରତିବାଦରେ ଆଜି କଂଗ୍ରେସ ପକ୍ଷରୁ ବନ୍ଦ ପାଳନ କରାଯାଇଛି ଏବଂ ଏହାର ପ୍ରଭାବ ପଡ଼ିଛି, ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି। ପରବର୍ତ୍ତୀ ଖବରକୁ ଯିବା। ଢେଙ୍କାନାଳ ଗଜମରା ଅଞ୍ଚଳରୁ 6 ଅଜଗର ଉଦ୍ଧାର ହୋଇଛନ୍ତି। ଗଜମରା ନିକଟରେ ଥିବା ଏକ ପୋଖରୀ ପାଖ ହୋମ୍ ପାଇପ୍ରୁ ବିରାଟ ଆକାରର ଅଜଗରକୁ ଉଦ୍ଧାର କରାଯାଇଛି। ଗୋଟିଏ ସ୍ଥାନରେ ଏତେ ସଂଖ୍ୟକ ଏବଂ ବିରାଟ ଅଜଗରକୁ ଦେଖି ଲୋକେ ଛାନିଆ ହୋଇପଡ଼ିଥିଲେ। ଅଜଗରଗୁଡ଼ିକର ଲମ୍ବ 8 ଫୁଟରୁ ଆରମ୍ଭ କରି 18 ଫୁଟ ପର୍ଯ୍ୟନ୍ତ ରହିଛି। ଏ ଖବର ପ୍ରଚାରିତ ହେବା ପରେ ଅଜଗର ସାପଙ୍କୁ ଦେଖିବା ଲାଗି ଲୋକଙ୍କର ଭିଡ଼ ଜମିଥିଲା। ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟମାନେ ଗୁଡ଼ିକୁ ଧରିବା ପରେ ନିକଟସ୍ଥ କୁରୁମଟଙ୍ଗର ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଗାଁର କିଛି ପିଲା ଛେଳି ଚରାଇ ଘରକୁ ଫେରିବା ବେଳେ ପୋଖରୀ ନିକଟ ହ୍ୟୁମ୍ ପାଇପ୍ରେ ଏହି ସାପମାନେ ବୁଲୁଥିବା ଦେଖିଥିଲେ। ଏ ଅଜଗରଗୁଡ଼ିକ ଏଠାରେ ଦୀର୍ଘ ବର୍ଷ ହେଲା ରହିବା ସହ ବଂଶ ବିସ୍ତାର କରୁଥିବା କୁହାଯାଉଛି। ତେବେ ପୂର୍ବରୁ ଏତେ ଲମ୍ବର ଅଜଗର କେବେ ଦେଖିନଥିବା ସ୍ଥାନୀୟ ଲୋକେ କହିଛନ୍ତି। ପ୍ରତୀକ୍ଷାର ହେଲା ଅନ୍ତ। ଦୀର୍ଘ 33 ବର୍ଷ ପରେ ଘଟକେଶ୍ୱର ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରକଳ୍ପ ଦ୍ୱାରା କୁକୁଡ଼ାଖଣ୍ଡି ବ୍ଲକର 8ଟି ପଞ୍ଚାୟତର 500 ହେକ୍ଟର ଜମିକୁ ମିଳିବ ପାଣି। ସେହିପରି ବ୍ରହ୍ମପୁର, ଗୋଷାଣୀ, ନୂଆଗାଁ ଏବଂ ହଳଦିଆପଦର ଗାଁକୁ ପାନୀୟ ଜଳ ଯୋଗାଣ ହୋଇପାରିବ। ବର୍ଷ କିମ୍ବା 2 ବର୍ଷ ନୁହେଁ, ବରଂ ଶିଳାନ୍ୟାସ ହେବାର ଦୀର୍ଘ 33 ବର୍ଷ ପରେ ଆରମ୍ଭ ହେଲା ପ୍ରକଳ୍ପର କାର୍ଯ୍ୟ। ଆମେ କହୁଛୁ ଗଞ୍ଜାମ ଜିଲ୍ଲା କଙ୍କିଆଠାରେ ଥିବା ଘଟକେଶ୍ୱର ବହୁମୁଖୀ ପ୍ରକଳ୍ପ ସମ୍ପର୍କରେ। 1986 ଅକ୍ଟୋବରରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ, କିନ୍ତୁ ପ୍ରକଳ୍ପ କାମ ଆରମ୍ଭ ହୋଇପାରିନଥିଲା। ଦୀର୍ଘ 33 ବର୍ଷ ପରେ ରାଜ୍ୟ ସରକାରଙ୍କର ପ୍ରକଳ୍ପ କଥା ମନେ ପଡ଼ିଲା। ତେଣୁ 2016 ଜୁନ୍ 11 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ବ୍ୟୟ ଅଟକଳ ରହିଛି 118 କୋଟି 95 ଲକ୍ଷ ଟଙ୍କା। କେରାଣ୍ଡିମାଳ ପାହାଡ଼ରୁ ବାହାରିଥିବା ଘଟକେଶ୍ୱର ନାଳ ପାଣିକୁ ବନ୍ଧେଇବା ପାଇଁ 266.61 ମିଟର ପରିମିତ କଂକ୍ରିଟ ଡ୍ୟାମ୍ ନିର୍ମାଣ ହେବ। ଏହାର ହାରାହାରି ଜଳଧାରଣା କ୍ଷମତା 869.61 ହେକ୍ଟୋମିଟର। 3ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେବ। ପ୍ରକଳ୍ପ ଦ୍ୱାରା କୁକୁଡ଼ାଖଣ୍ଡି ବ୍ଲକର 8ଟି ପଞ୍ଚାୟତର 500 ହେକ୍ଟର ଚାଷ ଜମି ଉପକୃତ ହେବେ। ସେହିପରି ବ୍ରହ୍ମପୁର, ଗୋଷାଣୀ, ନୂଆଗାଁ ଓ ହଳଦିଆପଦରକୁ ପାନୀୟ ଜଳ ଯୋଗାଣ କରାଯିବ। ଆସନ୍ତା 15 ତାରିଖରୁ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବାକୁ ଥିବାବେଳେ ଏହା 18 ମାସ ମଧ୍ୟରେ ଶେଷ ହେବ ବୋଲି କହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ। ଘଟକେଶ୍ୱର ପ୍ରୋଜେକ୍ଟର ଅଲରେଡି ଟେଣ୍ଡର ସରିଯାଇଛି, ୱାର୍କ ଅର୍ଡର ଇସ୍ୟୁ ହୋଇଯାଇଛି। ଆପ୍ରୋଚ ରୋଡ୍ କାମ ସରିଲା ପରେ ମେ ବି 15 ଜାନୁଆରୀ ପରେ ତାହାର ମେନ୍ ୱାର୍କ ଷ୍ଟାର୍ଟ ହୋଇଯିବ। ସେ ଭିତରେ 500 ହେକ୍ଟର ଜମିକୁ ପାଣି ମିଳିବ ଅର୍ 75,000 ଲିଟର ଡ୍ରିଙ୍କିଂ ୱାଟର ମିଳିବ। ସେଠି 2ଟା ମଲ୍ଟିପର୍ପଜ୍ ଅଛି, ଡ୍ରିଙ୍କିଂ ୱାଟର ପ୍ଲସ୍ ଇରିଗେସନ୍ ପାଇଁ ଅଛି। ତାହାର ୱାର୍କ ଅର୍ଡର ଇଏ 18 ମାସରେ ଅଛି। ସମସ୍ତେ ଆମେ ଟ୍ରାଏ କରିବା କିଛି ନିର୍ଦ୍ଧାର ସମୟରେ ସରିଯିବ। ଦୀର୍ଘ ବର୍ଷ ଧରି ଗୋଷାଣୀ ନୂଆଗାଁରେ ଲାଗି ରହିଛି ପାନୀୟ ଜଳ ସମସ୍ୟା। ପାଣି ଟ୍ୟାପ୍ ଥିଲେ ସୁଦ୍ଧା ଲୋକଙ୍କୁ ପାଣି ମିଳୁନି। ତେବେ ଘଟକେଶ୍ୱର ବହୁମୁଖୀ ପ୍ରକଳ୍ପକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଗୋଷାଣୀ, ନୂଆଗାଁ ଓ କୁକୁଡ଼ାଖଣ୍ଡି ବାସିନ୍ଦା। ବାସ୍ତବରେ ତାହା ହେବାଟା ସ୍ୱାଗତ ଯୋଗ୍ୟ, କିନ୍ତୁ ସେଇଟା କେବେ ହେବ? ସେଇ 33 ବର୍ଷ ଭଳିଆ ଆଗକୁ ଗଡ଼ିଯିବ ନା 18 ମାସ ଭିତରେ ହେବ, ତାହା ସନ୍ଦେହ ପ୍ରକାଶ କରୁଛୁ। ଶୁଣିବାକୁ ପାଇଲୁ ଯେ ଏଇଟା ଷ୍ଟାର୍ଟ ହେଉଛି, ଏଇଥିରେ କେବଳ ଗୋଷାଣୁଆ ଗାଁ ଆଉ ହଳଦିଆପଦ୍ରକୁ ବେନିଫିଟ୍ ନାହିଁ, ୟା ସହିତ କୁକୁଡ଼ାଖଣ୍ଡି ମଧ୍ୟ ବହୁତ ବେନିଫିଟ୍ ରହିଛି। ବିକଜ୍ ଚାଷ ଜମି ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ବୋଲି ବହୁତ ପ୍ଲସ୍ ପଏଣ୍ଟ ରହିଛି। ସେଇଟା ଏଇଟା ହେଉଛି, ଆମେ ଆଶା କରୁଛୁ ଯେ ଏଇଟା ଅତି ଶୀଘ୍ର ଏଇଟା ଷ୍ଟାର୍ଟ କରିକି ଆମର ଏଇ ଯେଉଁ ସମସ୍ୟାକୁ ସମାଧାନ କରିବେ। ଦୀର୍ଘ 33 ବର୍ଷ ପରେ ଘଟକେଶ୍ୱର ବହୁମୁଖୀ ପ୍ରକଳ୍ପର କାର୍ଯ୍ୟ ଆରମ୍ଭ ହେଉଥିବାରୁ ଅଞ୍ଚଳବାସୀ ବେଶ୍ ଖୁସି। ତେବେ ନିର୍ଦ୍ଧାରିତ ସମୟରେ ଏହାର କାର୍ଯ୍ୟ ଶେଷ ହେଲେ ଲୋକେ ଉପକୃତ ହୋଇପାରିବେ। ବ୍ରହ୍ମପୁରର କ୍ୟାମେରାମ୍ୟାନ ପ୍ରଦୀପ୍ତ ପରିଚାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଆସନ୍ତା ବୁଧବାର ପବିତ୍ର ମକର ସଂକ୍ରାନ୍ତି, ଚଳଚଞ୍ଚଳ ଖୋର୍ଦ୍ଧା ଅଟ୍ରି ଉଷ୍ମ ପ୍ରସ୍ରବଣ ପର୍ଯ୍ୟଟନସ୍ଥଳୀ। 15 ଦିନ ଧରି ଚାଲିବ ଉତ୍ସବ। ବାବା ହଟକେଶ୍ୱରଙ୍କ ଦର୍ଶନ ଲାଗି ଆସିବାକୁ ଥିବା ହଜାର ହଜାର ଦର୍ଶକ ଓ ଭକ୍ତଙ୍କ ଲାଗି ପ୍ରଶାସନ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି।
ମକର ସଂକ୍ରାନ୍ତି ଲାଗି ସଜେଇ ହେଲାଣି ଖୋର୍ଦ୍ଧାର ଅଟ୍ରି। ରାଜ୍ୟର ଅନ୍ୟତମ ପ୍ରମୁଖ ଉଷ୍ମ ପ୍ରସ୍ରବଣ ପର୍ଯ୍ୟଟନସ୍ଥଳୀକୁ ଛୁଟିବେ ହଜାର ହଜାର ଭକ୍ତ ଓ ପର୍ଯ୍ୟଟକ। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଆୟୋଜିତ ହେବ ଅଟ୍ରି ମହୋତ୍ସବ। ସେପଟେ ମାନସିକ କୁଣ୍ଡରେ ମାନସିକଧାରୀ ମହିଳା ବି ଗୁଆ ଖୋଜିବେ। ଏସବୁ ଲାଗି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଉଛି। ମହୋତ୍ସବରେ ଆମର ଏଠି ମାନସିକ ଯାତ୍ରା କରାଯାଏ। ଏଠି ଯିଏ ଯାହା କାମନା କଲେ କାମନା ବର୍ଷକ ଭିତରେ ପୂର୍ଣ୍ଣ ହୁଏ। ଅପୈତୃକ ସ୍ତ୍ରୀ ଲୋକମାନେ ସନ୍ତାନ ପାଆନ୍ତି। ଚର୍ମରୋଗୀମାନେ ଗୁଆ ଖାଇଲେ ଚର୍ମ ରୋଗରୁ ମୁକ୍ତି ପାଆନ୍ତି। ଆଉ ପାରିବାରିକ ଅଶାନ୍ତି, ବେପାର, ଚାକିରି ବାକିରି ଯିଏ ଯାହା କାମନା କରିବ କାମନା ପୂର୍ଣ୍ଣ ହୁଏ। ଆଉ ଏବେ ଦୁଇ ତିନି ବର୍ଷ ହେଲା ଏସବୁ ମହୋତ୍ସବ ହେଉଛି। ପ୍ରଶାସନ ପକ୍ଷରୁ ବହୁତ ବ୍ୟବସ୍ଥା ରହିଛି। ସବୁ ବି ସୁବିଧା ଅଛି, ରହିବା ପାଇଁ ସୁବିଧା, ଖାଇବା ପିଇବା ବି ସୁବିଧା। ମୁଁ ପ୍ରଥମ ଥର ପାଇଁ ଅଟ୍ରିକୁ ଦେଖିବାକୁ ଆସିଛି। ବହୁତ ସୁନ୍ଦର ଲାଗୁଛି। ମୁଁ ଅଟ୍ରିକୁ ମକର ସଂକ୍ରାନ୍ତି ଦିନ ଆଉ ଥରେ ଆସିବି। ମକର ସଂକ୍ରାନ୍ତି ଅବସରରେ ରାତି 4ଟାରେ ହେବ ବାବା ହଟକେଶ୍ୱରଙ୍କର ମଙ୍ଗଳ ଆଳତୀ। ପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ବାବା। ବାବାଙ୍କ ପାଖକୁ ସ୍ଥାନୀୟ ହଳଦୀପଦର ଗାଁରୁ ମକର ଚାଉଳ ଆସିଥାଏ। ଜିଲ୍ଲା ପ୍ରଶାସନର ସହଯୋଗିତାରେ 15 ଦିନ ଧରି ପାଳିତ ହେବ ମକର ମହୋତ୍ସବ। ମକର ମେଳା ସହିତ ଏଠି ଗୋଟେ ମକର ମହୋତ୍ସବ ହେଉଛି, ଯାହାର ନାଁ ରଖାଯାଇଛି ଏଥରକ ହଟକେଶ୍ୱର ମକର ମହୋତ୍ସବ ଅଟ୍ରି। ଏଇ ଯେଉଁ ଉତ୍ସବକୁ ଯେତେ ସରସ ସୁନ୍ଦର ହେଇପାରିବ, ମାନେ ଫିଲ୍ମର ସେଟ୍ କାର୍ଯ୍ୟକ୍ରମ ଯିଏ କରୁଛନ୍ତି ସୁବାସ ବାବୁ, ସିଏ ମଧ୍ୟ ଗୋଟେ ଏରିଆରେ ନେଇଛନ୍ତି। ଦେବାଦେବୀଙ୍କର ମୂର୍ତ୍ତି ଆସୁଛି, ସଜା ହେଉଛି, ଏବଂ ବରପାଲିର ଗୋଟେ ଟିମ୍ ଆସୁଛନ୍ତି ଯେଉଁମାନେ ଚାଲି ଚାପ୍ଲିନ୍ ଏବଂ ରାମ ଲକ୍ଷ୍ମଣ ସୀତା ବିଭିନ୍ନ ଆଇଟମ୍ ଦେଖାଇବେ, ଯେଉଁଟାକି ଲୋକ ଦେଖିକି ଆଶ୍ଚର୍ଯ୍ୟ ହେବେ। 36 ନିଯୋଗ ମକର ମେଳା, ଲକ୍ଷ ଲକ୍ଷ ଲୋକ ଗୋଟେ ମାସ ସମାଗମ କରନ୍ତି। ଭକ୍ତମାନେ ବହୁତ ଆନନ୍ଦରେ ଏଠୁ ଆସି ପ୍ରସାଦ ସେବନ କରି ଏଠି ମାନସିକ ପୂର୍ଣ୍ଣ କରି ଗରମ ପାଣି ତପତ କୁଣ୍ଡ ଠିକ ବୁଡ଼ ପକାଇକିରି ଆନନ୍ଦ ମହୋତ୍ସବରେ ମହୋତ୍ସବ କରିକିରି ଯାଆନ୍ତି। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼କୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ। ଆସାମ ଗୁଆହାଟୀରେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ ସଫଳତା ପାଇଛନ୍ତି ଓଡ଼ିଆ ପୁଅ ଜଗଦୀଶ ବାରିକ। ପୁରୀର ଜଗଦୀଶ 17 ବର୍ଷରୁ କମ୍ ଜିମ୍ନାଷ୍ଟିକ୍ର ଆର୍ଟିଷ୍ଟିକ୍ ଭଲ୍ଟିଂ ଟେବୁଲ୍ ଇଭେଣ୍ଟରେ ସ୍ୱର୍ଣ୍ଣ ହୋରାଇଜଣ୍ଟାଲ୍ ବାର୍ରେ ରୌପ୍ୟ ହାସଲ କରିଛନ୍ତି। ତାଙ୍କର ଏହି ସଫଳତା ପାଇଁ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ସ୍ୱର୍ଣ୍ଣ ବିଜେତା ଜଗଦୀଶ ବାରିକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଜାନୁଆରୀ 8ରୁ ଚାଲିଥିବା କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା 2020 ସରିଛି। 5 ଦିନରେ 3 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ହୋଇଛି। 500 ଷ୍ଟଲ୍ ବିଭିନ୍ନ ଜିନିଷ ଯୋଗାଇବା ପାଇଁ ବର୍ଷକ ପାଇଁ ବୁକ୍ ହୋଇଛନ୍ତି। ଉଦ୍ଯାପନୀ ଉତ୍ସବରେ ଉଦ୍ୟୋଗପତିଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅତ୍ୟାଧୁନିକ ଟେକ୍ନୋଲୋଜିର ପ୍ରୟୋଗ ଦ୍ୱାରା ଶିଳ୍ପର ଦ୍ରୁତ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ସଫଳତାର ସହ ଶେଷ ହୋଇଛି ଭୁବନେଶ୍ୱରରେ ଚାଲିଥିବା MSME ଆନ୍ତର୍ଜାତିକ ବାଣିଜ୍ୟ ମେଳା 2020। 5 ଦିନରେ 3 କୋଟିରୁ ଅଧିକ ଟଙ୍କାର କାରବାର ହୋଇଛି। ତେବେ ଶିଳ୍ପର ବିକାଶ ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳର ବ୍ୟବହାର ମଧ୍ୟ ଆବଶ୍ୟକ। ଆନ୍ତର୍ଜାତିକ ବାଣିଜ୍ୟ ମେଳାର ଉଦ୍ଯାପନୀ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି ଇରାନର ଶିଳ୍ପପତି ଏମି ହାଇଦ୍ରି। ସେଥିପାଇଁ ରାଜ୍ୟ ସରକାରଙ୍କ MSME ବିଭାଗ ଓ ଇରାନ ମଧ୍ୟରେ ଟେକ୍ନୋଲୋଜିର ଆଦାନ ପ୍ରଦାନ ସମ୍ପର୍କିତ ବୁଝାମଣା ହୋଇଛି, ଯାହାକି ରାଜ୍ୟର ଶିଳ୍ପକୁ ଆହୁରି ସମୃଦ୍ଧ କରିବ। ବାଣିଜ୍ୟ ମେଳାରେ 500 ଷ୍ଟଲ୍କୁ ଉଦ୍ୟୋଗପତିଙ୍କ ଇନ୍ଷ୍ଟ୍ରୁମେଣ୍ଟ ପାଇଁ ବର୍ଷକ ଆଗରୁ ଆଡଭାନ୍ସ ମିଳିଛି। ଏହା ଯୁବ ଉଦ୍ୟୋଗୀଙ୍କୁ ପ୍ରୋତ୍ସାହିତ କରିବ ବୋଲି କହିଛନ୍ତି ବିଭାଗୀୟ ଅତିରିକ୍ତ ସଚିବ। I am very happy to be in this country among all these hospitable, kind people. I am thankful to all of them and I extend my most sincere gratitude to all these nations. Nua startup ta bibhinna field re asibo, technology field re nua product asibo, nua marketing asibo, sobu prakar nua asibo. Ethere amaro startup 41 ta participants thile. Je konosi shilpa pai jami punji nives adire bahu kagajapatra kaam houtila, ଯାହାଫଳରେ ଯୁବ ଉଦ୍ୟୋଗୀ ନିରୁତ୍ସାହିତ ହେଉଥିଲେ। ତେବେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ଓ ଶିଳ୍ପନୀତିରେ ଧୀରେ ଧୀରେ ସଂସ୍କାର ଯୋଗୁଁ ବିଭିନ୍ନ ସଂଗଠନ ସହ ଯୁବ ଉଦ୍ୟୋଗୀ ନୂଆ ଷ୍ଟାର୍ଟଅପ୍ ନେଇ ଆସିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। MSMEର କେମିତି ଡେଭଲପମେଣ୍ଟ ହେବ ତା ପାଇଁକି ବହୁତ ଦିଗ୍ଦର୍ଶନ ଦେଇଛନ୍ତି। ଆଉ ଏଇଟା ମୋଟ ଉପରେ କହିବାକୁ ଗଲେ ମେଳା ହେଇଛି ସକ୍ସେସ୍। 35 SSG ଗ୍ରୁପ୍ ଆମ ସାଙ୍ଗରେ ଏନ୍ଗେଜ୍ ହୋଇକି ଅଛନ୍ତି। ଯେଉଁମାନେ ଲେଡ଼ିଜ୍ ଗ୍ରୁପ୍ ଅଛନ୍ତି ତାଙ୍କୁ ଆମେ ଏମ୍ପାୟର୍ କରିଛୁ ଏଇ ଜାଗାରେ, ଯେ ତାଙ୍କର ନିଜର ଯେଉଁ କୌଳିକ ବୃତ୍ତି ଥିଲା, ଯେମାନେ ନର୍ମାଲି କିଛି ରୋଜଗାର କରିପାରୁନଥିଲେ, ସେମାନେ ବି ଆସି ଆମ ତରଫରୁ ଯେଉଁ ସପୋର୍ଟ ପାଇକି ଆସି କିଛି ରୋଜଗାର କରୁଛନ୍ତି ଆଉ ସେମାନେ ସକ୍ଷମ ହୋଇ ଉଠିଛନ୍ତି।
ଚଳିତ ବର୍ଷ ଟ୍ରେଡ୍ ଫେୟାରରେ 40 ଷ୍ଟାର୍ଟଅପ୍ ସମେତ ମୋଟ 500 ଷ୍ଟଲ୍ ପଡ଼ିଥିଲା। ଇରାନ ଓ ବାଂଲାଦେଶରୁ ଆସିଥିଲେ ଡେଲିଗେଟ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। ପୁରୀରେ 25ତମ ଗ୍ଲୋରି ଫେଷ୍ଟ ଉଦ୍ଯାପନ।